ଖୋଲୁଛି ୱେବ୍ ପୋର୍ଟାଲ ମାଲିକ ଓ ମହିଳା ସାମ୍ବାଦିକଙ୍କ କଳା କାରନାମାର ପେଡ଼ି। ପ୍ରଥମ ଥର ନୁହେଁ, ପୂର୍ବରୁ 26 ଜଣଙ୍କୁ ବ୍ଲାକମେଲ୍ କରି ଲୁଟିଛନ୍ତି ଟଙ୍କା। ଏମାନଙ୍କ ଟାର୍ଗେଟରେ ଥିଲେ ଆଇନଜୀବୀ, ବ୍ୟବସାୟୀ ଓ ବାର୍ ମାଲିକ। ପୂର୍ବରୁ ଏମାନଙ୍କ ନାଁରେ ଅନେକ ଥର ଅଭିଯୋଗ ହୋଇଛି। ବ୍ଲାକମେଲ୍ ନେଇ ଥାନାରେ ଅଭିଯୋଗ କରିଥିଲେ ଖୋଦ୍ ହାଇକୋର୍ଟର ଓକିଲ। ଆଇନଜୀବୀଙ୍କୁ ଫୋନ୍ କରି ରେପ୍ ଓ ଅସଦାଚରଣ ମାମଲାରେ ଫସାଇ ଦେବାକୁ ମହିଳା ସାମ୍ବାଦିକ ଜଣକ ଧମକ ଦେଉଥିଲେ। ଏନେଇ ପୋଲିସ ମାମଲା ରୁଜୁ ନ କରିବାରୁ ଆଇନଜୀବୀ ଜଣକ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପରେ ଭୁବନେଶ୍ୱର ଡିସିପିଙ୍କୁ ନୋଟିସ୍ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ ହାଇକୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏମାନଙ୍କୁ ଧରିବାକୁ ପୋଲିସର ହାତ କାହିଁକି ଯାଉନଥିଲା ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ। ସାହୁ ନାମକ ବ୍ୟକ୍ତି ଗୋଟେ କଳିଙ୍ଗ ଲାଇଭ୍ ଟିଭିରୁ ଫୋନ୍ କରୁଛି ଏବଂ ଆପଣଙ୍କ ନାଁରେ ବହୁତ ଆଲିଗେସନ୍ ମୋ ପାଖରେ ଅଛି ବୋଲି ତାଙ୍କୁ ଫୋନ୍ କରି ଡକେଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ତମ ନାଁରେ ସବୁ ମହିଳାମାନେ କାହାକୁ ସାଙ୍ଗେ ଚାଟିଂ କରୁଛ, ୟା କରୁଛ, ତା କରୁଛ ବୋଲି କହି ତାଙ୍କୁ 2 ଲକ୍ଷ ଟଙ୍କା ଦାବି କରିଥିଲେ। ପର ମୁହୂର୍ତ୍ତେ ଯେତେବେଳେ ସେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ମୋ ବାପା ଏମିତି ସମ ହସ୍ପିଟାଲରେ ପଡ଼ିଛନ୍ତି, ୟା ହେଇଛି ବୋଲି ତାଙ୍କର ଅସୁବିଧାଟାକୁ ଦେଖେଇଛନ୍ତି, ସେହି ସମୟରେ ସେ ତାଙ୍କୁ କହିଛନ୍ତି ଆଟ୍ଲିଷ୍ଟ 1 ଲକ୍ଷ ଟଙ୍କା ମଧ୍ୟ ଦିଅନ୍ତୁ। ଏ ସମୟ ତାପରେ ଆମେ ନୟାପଲ୍ଲୀ ଥାନାରେ ଆମର ପିଟିସନର ଗୋଟେ କମ୍ପ୍ଲେନ୍ ପିଟିସନ ଫାଇଲ୍ କରିଥିଲା। ସେଠି କୌଣସି ପ୍ରକାର ତାଙ୍କ ଘଟଣାକୁ ଧ୍ୟାନ ନଦେଲା ପରେ ଆମେ ଡିସିପିଙ୍କ ପାଖରେ ଗୋଟେ ଫାଇଲ୍ ହେଇଥିଲା। ଡିସିପି ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଅନ୍ୟ ହାଇକୋର୍ଟଙ୍କ ପାଖରେ 23/6/2021 ଦିନ କେସ୍ ହେଇଥିଲା। କେବଳ ଭୁବନେଶ୍ୱରରେ ନୁହେଁ, ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ଚେର। ସନ୍ତୋଷ ବେହେରା ନାମକ ଜଣେ ବ୍ୟବସାୟୀଙ୍କ ନାଁରେ ମିଛ ଖବର ପ୍ରସାରଣ କରି ଟଙ୍କା ମାଗିଥିଲେ। ସନ୍ତୋଷ ଏନେଇ ଥାନାରେ ଅଭିଯୋଗ କରିବାରୁ ଆଉ ଥରେ ଫୋନ୍ କରି ଧମକ ଦେଇଥିଲେ ପ୍ରିୟମ୍ବଦା ଓ ରଘୁରାଜ ସାହୁ ଓରଫ ରାଜ। ବଡ଼ କଥା ହେଉଛି, ମୁଖ୍ୟ ଅଭିଯୁକ୍ତ ରାଜର ଖୁଡ଼ି ଏହି କଳା କାରନାମାର ଗୁମର ଖୋଲିଛନ୍ତି। ସେପଟେ ଏମାନଙ୍କ ଉପରେ ପୋଲିସ ନଜର ରଖିବା ଦରକାର ବୋଲି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ। ଜର୍ନାଲିଷ୍ଟ ସାମ୍ବାଦିକମାନଙ୍କର ବଡି ଆକୁ ସରକାର ନ କରିକି ସାମ୍ବାଦିକମାନଙ୍କର ଗୋଟେ ବଡି ରହିବା ଉଚିତ, ଯେ ଆଙ୍କୁ ସ୍ୱୀକୃତି ଦେବା ଉଚିତ। ତା ସତ୍ତ୍ୱେ ମଧ୍ୟ ଯଦି କୌଣସି ସଂସ୍ଥା ବେଆଇନ କାର୍ଯ୍ୟକଳାପର ଆଶ୍ରୟ ନେଲା, ଇମୋରାଲ କାର୍ଯ୍ୟ ନେଲା, ମୁଁ ଭାବୁଛି ଆଇନ ଅନୁସାରେ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିବେ। କିନ୍ତୁ ଆକୁ ଥରେ ଅନୁମତି ଦେଇଦେଲେ ଏହାର ମଧ୍ୟ ବେଳେବେଳେ ଭୟଙ୍କର ପରିଣତି ବି ହୁଏ, ଯେମିତି ଉତ୍ତରପ୍ରଦେଶରେ ହାତରା ଘଟଣାରେ ହେଲା। କେରଳର କିଛି ସାମ୍ବାଦିକ ଏ ବିବି ଗିରଫ ହେଇ ଜେଲ୍ ହେଇକି ଅଛନ୍ତି, ସେ ଆସିଥିଲେ, ସେ ମଧ୍ୟ ୱେବ୍ ପୋର୍ଟାଲର ସେ ଡିଜିଟାଲ ମିଡ଼ିଆର ଯେଉଁ ସେ କଥା ମଧ୍ୟ ଅଛି, ସେ ଭୟ ମଧ୍ୟ ଅଛି। ତା ସତ୍ତ୍ୱେ ସାମ୍ବାଦିକତା ବୃତ୍ତିକୁ ବଦନାମ କରୁଥିବା ଏଇ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଯେ ଲାଇଭ୍ କଳିଙ୍ଗ ଟିଭି ସେ ରଘୁରାଜନ ଆର ବର୍ଷ 2020 ମାସରେ ମୋତେ ବ୍ଲାକମେଲ୍ କଲେ, ଆସିକି ଦୋକାନ ଫକାଣ ସବୁ ନଥିବା ଫଟୋ ଫଟୋ କାଢ଼ିକି ଆସିକି ମୋତେ 5 ଲକ୍ଷ ଟଙ୍କା ମାଗିଲେ, ନଥିବା ଧମକ ସମକ ଦେଇକି ଫୋନ୍ରେ ଫାଷ୍ଟ ମାଗି ତାର ଏ ଟାଇପ୍ ସେ ଝିଅ ସିଏ ମିଶିକି କଲେ। କ'ଣ ହେଲେ, ମୁଁ ମଦ ଫଦ ବିଜନେସ୍ କରୁଛି, ଏସବୁ ଅନ୍ୟାନ୍ୟ ପ୍ଲଟ୍ ବିଜନେସ୍ କରୁଛି, ଦେବାକୁ ପଡ଼ିବ। ମୁଁ ଏସ୍ପିଙ୍କୁ ଜଣେଇଛି, ପେପର୍ ଫେପର୍ ଅଛି, ପେପର୍ ବାହାରିଛି, ଆଉ ବଡ଼ ଥାନା ଲିଖିତ ଦେଇଛି, କେସ୍ ହେଇଛି ଥାନାରେ। ବାପା ପୁଅ ତ ମେନ୍ ତ ବାପା ଆଗରୁ ଅଛି, ବାଲାଜୀ ସାହୁ, ରଘୁନାଥ ରାଜ, ଆଉ ଏତିଆ ମୁଁ ଚାହୁଁଛି କି ଏମିତି ସେ ସବୁବେଳେ ସମସ୍ତଙ୍କୁ ଏମିତି କରୁଛି, ଆମକୁ ହେଲେ କରୁଛି, ଆମକୁ ନ୍ୟାୟ ଦିଆଯାଉ। ପୂର୍ବରୁ ମଧ୍ୟ ଏଭଳି ଅନେକ ଫେକ୍ ୱେବ୍ ପୋର୍ଟାଲ କରି ଟଙ୍କା ଲୁଟୁଥିବା ତଥାକଥିତ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ଜେଲ୍ରୁ ଫେରିବା ପରେ ପୁଣି ସେମାନେ କ୍ୟାମେରା ବୁମ୍ ଧରି ରାସ୍ତାକୁ ଓହ୍ଲାଇ ଆସୁଛନ୍ତି। ଏମାନଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ସାମ୍ବାଦିକତା ବୃତ୍ତି ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।